ମୋ ଗାଁର ସେ ଚୈତାଳି ପବନ ଅଣନିଶ୍ୱାସୀ ଆଜି ବଡ଼ ବଡ଼ କୋଠାରେ ବାଜି ଟିକି ଝରଣାର ମନ ଯାଇଛି ଶୁଖି ସେ ସରୁଧାର ନଈର ଗୀତଟା ବି ବେସୁରା ଲାଗୁଛି। ମୋ ଗାଁର ସେ ଦୂର ପାହାଡ଼ର ପଥୁରିଆ ବୁକୁଟା ଗୁମୁରି କାନ୍ଦୁଛି। ବୁଢ଼ା ନାଉରୀର ଭଙ୍ଗା ନାଁଟି ଅନେକ ଦିନୁ ନଈକୂଳେ ମନ ମାରି ବସିଛି। ବିଲପାଟ ଗହୀର ନିସଙ୍ଗ ଆଜି ସଞ୍ଜ ସକାଳ ଆଉ ଏକୁଟିଆ ସେ ଜହ୍ନରାତି। ଫଗୁଣର ରଙ୍ଗ ଫିକା ଫିକା ଲାଗୁଛି, ଭିଜେଇ ପାରୁନି ମନ ଆଉ ଶ୍ରାବଣ ସେଠି। ମୋ ଗାଁର ସାଧବ ବୋହୂର ମଥା ସିନ୍ଦୁର ଫିକାଳିଆ ମନେ ହେଉଛି, କୁଆଁରୀ ଓଠର ହସ ବି ଲୁହରେ ଭିଜିଲା ଭିଜିଲା ଲାଗୁଛି। ମୋ ସେ ଗାଁର ନାଁ ତ ବଦଳି ଯାଇନି, ତା ରୂପ କିଏ ଦେଲା ବଦଳାଇ। ଭାଗବତ ଟୁଙ୍ଗି, ଆଇମା କାହାଣୀ, କୁଆଁର ପୁନେଇ, ରଜଦୋଳି ସେଦିନ ସବୁ କୁଆଡ଼େ ଯାଇଛି ଲୁଚି। ମୋ ଗାଁର ମାଟିର ମହକ, ଭଲ ପାଇବାର ସେ ଯେ ପରଶ କେମିତି ଗଲାଣି ବଦଳି।